ଇଏ ମୋର ରଞ୍ଜନ ଦାସ, ଘର ହେଉଛି ବସ୍ତା ବ୍ଲକ, ମୁଁ ଗୋଟେ ଦିବ୍ୟାଙ୍ଗ ଅଟେ। ମୁଁ ଘର ପାଇଁ ଯେହେତୁ ରହିବା ପାଇଁ ଶୋଚନୀୟ ଅବସ୍ଥା, ମୁଁ କଲେକ୍ଟର ସାର୍ଙ୍କୁ ଦେଖା କରିବି, ବିଡ଼ିଓ ସାର୍ଙ୍କୁ ଦେଖା କରିବି, ସବୁ ଦେଖା କରିସାରିଲା ପରେ କେହି ଇଏ କରୁନାହାନ୍ତି। ମୁଁ ବିନୟ ଅନୁରୋଧ କରୁଛି ଯେ ଏଇଟା ପଦକ୍ଷେପ ନେଇ ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ପାଞ୍ଚ ସ୍ତର ଉପର ଖଣ୍ଡେ ହେବ। ସିଏ କହୁଛନ୍ତି କଲେକ୍ଟର ସାର୍ଙ୍କ କତିରୁ ଅର୍ଡ଼ର, ଡାଇରେକ୍ଟ ଅର୍ଡ଼ର ନେଇକି ଆସ, ଆସିଲା ପରେ ଯାଇକି ଆମେ କରିକି ଦେବୁ। ହାତେ ହାତେ ଅର୍ଡ଼ର ଘିନିକି ଆସନ୍ତୁ, ଦେନେ ଆମେ କରିକି ଦେବୁ, ନହେଲେ ଦେବୁନି। ସେ କଲେକ୍ଟର ସାର୍ ହେଉଛନ୍ତି, ଚିଠି କରାଇ ଦେଉଛନ୍ତି, ସିଏ କିନ୍ତୁ ଡଷ୍ଟବିନ୍ କି ଫିଙ୍ଗାଇ ଦେଉଛନ୍ତି। ଯେହେତୁ ଏଇଭଳିଆ ଅବସ୍ଥା, ମୁଁ ଯାଇକି ଦେଖା କଲି, ସିଏ କହିଲେ ହାତେ ହାତେ କରିକି ଆଣନ୍ତୁ, ଦେନେ ମୁଁ ଯାଇକି ଦେବି। ବହୁତ କଷ୍ଟରେ ଗୋଟେ ଜଣକ ଲୋକଙ୍କୁ କହିକି ବାଇକ୍ରେ ଆସିନି, ବାଇକ୍ରେ ସିଏ ଅଧା ବାଟ ଛାଡ଼ିଦେଇ ଆସିଲା। ଫେର ଇଏ କରିକି ଜେରକ ଯାହା କରିକି ଆସିଲୁ। 40 ଡିଗ୍ରୀ ଖରାରେ ଆସିକି ପହଞ୍ଚିବା କଲେକ୍ଟର ଅଫିସ୍ ଆମକୁ ନୟନ୍ତ ହୋଇପାରିଲେଣି। ଯେହେତୁ ଛୋଟ ଗୋଡ଼ ଯୋଗୁଁରୁ ଆମେ ଚାଲିବା ପାଇଁ ଅସୁବିଧା, ଆଉ ଏ ଘର ଖଣ୍ଡିବା ପାଇଁ ଆମେ ଘୁରି ଘୁରି ନୟନ୍ତ ହୋଇଗଲୁଣି। କଲେକ୍ଟର ସାର୍ ଚିଠି କରାଇ ଦେଉଛନ୍ତି, ବିଡ଼ିଓ ସାର୍ ଅଥତ ଡଷ୍ଟବିନ୍ କି ଫିଙ୍ଗାଇ ଦେଉଛନ୍ତି। ୟା କ'ଣ ଜଣେଇବୁ ମାନେ ଘରଟା ଟିକେ ପାଇଁ ଆମେ ଜଣେଇବୁ, ଯେରକ ମୋର ଶୀଘ୍ର ଉପରେ ଟିକେ ହେଇଯାଉ ଘରଟା।